କହିଲେ ଆସିବ ଗାଡ଼ି ଟୋଟାଲ 20 25 30 ସ୍ପିଡରୁ ଟୋଟାଲ ଅଧିକା ଯାଇପାରୁନି। ଲୋଡ୍ ତ ହେଇଯାଇଛି, ଯିବ କ'ଣ? ଆଇଲା ଭାଇ କାରଟା ଆଇଲା। ହେଡ୍ ପୁରା ମାରିକି ଯାଉଛି, ମାନେ ହେଡ୍ ପୁରା କଲେ ବି ଶୁଣୁନି। ତଥାପି ଭାଇ ମୁହଁ ପାଖକୁ ଆସିକି ହେଡ୍ ମାରିଦେଉଛି। ଆଜିକାଲି ଲୋକ ତ ସେଇଆ। ଆସିଗଲା ତର ଭାଲୁଅ ଭାପୁର ଗୋଳା ପୋଖରୀ ଦେଇକି ଆସିଗଲା ତର ଭାଲୁଅ। ଏଇ ପ୍ରଥମରୁ ଭିଡ଼ିଓଟା କରିବାକୁ କ'ଣ କି ଲୋଡ଼ ଅଲୋଡ଼ ଟାଇମ୍ରେ ହେଇଯାଉଛି ତ ଏକୁଟିଆକୁ କରିହେଉନି। 2 ଜଣିଆ ହଅନ୍ତା ଯଦି ଆରାମରେ ପୁରା ଅତି ସୁନ୍ଦର ଭାବରେ କରିହଅନ୍ତା। ତ ଜଣିକିଆ ଲୋକ କୁଆଡ଼ୁ ହବ, ହେଇପାରୁନି ଭିଡ଼ିଓ। ଆଖୁ ଭାଇ ବହୁତ ଥର ଆଣିକି ଆଇଲିଣି କିନ୍ତୁ ଭିଡ଼ିଓ କରିହେଉନି। ଗୋଟିଏ ଥର ଭିଡ଼ିଓ ପକେଇଛି, ମାନେ ରମ୍ଭା ଦେଇକି ରମ୍ଭା ଯାଉଥିଲି, ଗଧ ମାନେ ରୋଡ଼ ଉପରେ ଟୁଲଗେଟ୍ ଗଧ ଯାଉଥିଲା, ଭିଡ଼ିଓ କରି ପକେଇଥିଲି, ଦେଖିଥିବେ ଆପଣମାନେ। ଦେଖୁଛ ଭାଇ ସାଇଡ଼ ମାନେ ଟର୍ଣ୍ଣିଂ ପଏଣ୍ଟ କାଟୁଛି ରୋଡ଼ ଉପରେ, ମାନେ ପୁରା ଗାଡ଼ି ଲଗେଇକି ଆସୁଛନ୍ତି, ଗାଡ଼ି ପଲଟିଯିବ, ଉପରେ ପଡ଼ିଯିବ, କ'ଣ ସୁବିଧା ହେବ। ଦେଖିକି କହିବ ଡ୍ରାଇଭର ଭୁଲ କରିଦେଲା। ଡ୍ରାଇଭର ସବୁ ଭୁଲ, ବାଡ଼ା ମାରା ସବୁ କରିବ। ବିନା କାରଣରେ ଭାଇ କୌଣସି ଭାଇ ଡ୍ରାଇଭରକୁ ଭାଇ ବାଡ଼ାନ୍ତୁ ନାହିଁ। ବାମପଟେ ଭାଇ ଗୋଟେ ଲୋକ ପିଲାଟା ବସିଥିଲା, ଆକୁ ଭିଡ଼ିଓ କରି ଉଠି ପଡ଼ୁଛନ୍ତି, ମାନେ ପଛରେ ମୁଁ ଦେଖିଲି। ଏଠି ମାରିବାକୁ ହିଁ ପଡ଼ିବ, ମନ ପଡ଼ିଛି, ନିହାତି ମାରିବି। ନ ମାରିଲେ ଭିଡ଼ିଓ କରିହେଉନି। କିଛି ନାହିଁ, ଗୋଟେ ଷ୍ଟାଣ୍ଡଟେ ହିଁ ଆଜି ଅର୍ଡ଼ର କରିବାକୁ ପଡ଼ିବ। ଆଜି ଯେମିତି ହେଲେ ରାତିରେ ଷ୍ଟାଣ୍ଡଟେ ଅର୍ଡ଼ର କରିବି, ନହେଲେ ଭାଇ ଭିଡ଼ିଓ କରିହେଉନି। ଆକୁ ଲୋଡ଼ ହଉ ଯାହା ହଉ, ମାନେ ଭିଡ଼ିଓଟା କେବେ ବି କରିହେଉନି, ଏଇ ଅସୁବିଧା ସକାଶେ। ଷ୍ଟାଣ୍ଡଟେ ଯେଉଁ ଅଛି ଭିଡ଼ିଓ କରିହେବ, କିନ୍ତୁ ଗାଡ଼ିରେ ଯେଉଁ ଆସୁଛି ଷ୍ଟାଣ୍ଡ ଭାଇ ଲାଗିଥିଲା, କିନ୍ତୁ ଷ୍ଟାଣ୍ଡ ହିଁ କାମ କଲାନି ଆଉ। ତର ବାଲୁଆ ଗଲା, ସାଗୁରୁ ଗାଁ ଆସିଗଲା। ସାଗୁରୁ ଗାଁ ଦେଖନ୍ତୁ ଭାଇ, ଏଇଭଳିଆ ରୋଡ଼ ଯଦି ଏତିକି ସ୍ଲୋରେ ଯିବ, 20 15 12 21 22 23ରେ ଯିଏ ହଉନ ସିଏ ଭାଇ ଭିଡ଼ିକି ଖାଇବ। ତଥାପି ଲୋକ କେହି ନାହାନ୍ତି, ରାସ୍ତା ଫାଙ୍କା। ତର ବାଲୁଅ ଆସିଗଲା, ତର ବାଲୁଅ। ଭାଇ ଯେମିତି ହାଇଟ୍ ଲୋଡ଼ ହେଇକି ଅଛି, ଏଇ ରାସ୍ତା ତ ଏମିତି ଡିଆଁ ହେଉଛି ଲୋଡ଼। ଆଉ ସୁନାଖେଳ ଆଗକୁ ରଣପୁର ପଛକୁ ଯେଉଁ ବ୍ରିଜ୍ ଖାଲ ହେଇକି ଭାଇ ପଡ଼ିଛି, ରାସ୍ତା କାମ ହେଇନି। ସେ ବ୍ରିଜ୍ ଜାଗାଟା କେମିତି ଗଡ଼େଇବ ତାର ଟେନସନ୍ ଲାଗିଲାଣି। ହାଇଟ୍ ମାଲ, ଡାଲା ଲେବୁଲ ୱେଟ୍ ବେଶୀ, ଡାଲା ଲେବୁଲ ହେଲେ ଟେନସନ୍ ନାହିଁ। ହାଇଟ୍ ମାଲକୁ ଏଇ ଯେଉଁ ରାସ୍ତା ଯେଉଁ ଭଳିଆ ଖତରନାକ ରାସ୍ତା ହେଇଛି, ଏଇଟା ନେଲା ଆସିକି ଭାଇ ଗାଣ୍ଡି ଫାଟିବ। ସେଇ ମାନୁନି ଭାଇ, ଟାଟା ସେ ମାନୁନି। ଆଖୁ ଖାଇଲେ ଖାଲି ମରି ଯାଉଛନ୍ତି, ଆଉ ଖାଲି ଆଖୁ ଖାଇଲେ ମରି ଯାଉଛନ୍ତି।
ଷ୍ଟାର୍ଟଟି ବନ୍ଦ ହୋଇଗଲା ଭାଇ। ଏକ ନମ୍ବର ପକେଇକି ନେବ ଯଦି ତାହେଲେ ଗାଡ଼ି ଭାଇ ଯାଉଛି। 2 ନମ୍ବର ପକେଇଲେ ଷ୍ଟାର୍ଟଟି ଠକିନି ବନ୍ଦ ହେଇଯାଉଛି। ଖାଲି ହେଲା ବେଳକୁ ଭାଇ ଲୋଡ଼ କେତେ ହେଇଛି ଦେଖେଇବି। ଆକୁ ଭିଡ଼ କରି ପଛରୁ କହିଦେଉଛନ୍ତି ଭାଇ। ଯେଉଁ ଆକୁ ଭିଡ଼ ଗୋଟେ କହୁନ, ଏଇଟା କ'ଣ ଥୋଇଛି ଖାଇଦେବ ଆଖୁଣ୍ଡିରେ ନେଇକି। ଚାଷୀ କେମିତି ଆଣୁଛି, କେତେ ପରିଶ୍ରମରେ ଆଉଛି ଯାଉଛି ଭାଇ। ଚାଷୀ ଜାଣିଛି, ମୁଁ ନିଜେ ଲୋଡ଼ କରିକି ଆଣିଛି, ଡ୍ରାଇଭର ମୁଁ ଭାଇ ଜାଣିଛି। ଆଖୁଟା ଖାଲି ଖାଇଦେବ କେମିତି, ଥୁଆ ହେଇଥିଲା। ଆମେ ଭାଇ ଆଖୁ ଖଣ୍ଡେ ମାଗିକି ନେଇକି ଯାଉଛୁ ଖାଇବାକୁ। ଇଏ ମନ ଯା ଭିଡ଼ିକି ନେଇକି ଯିବେ, ଆମେ ସିଏ ଖାଇବେ, ଡ୍ରାଇଭର ନାଁରେ ହେବ। ଏଇଭଳିଆ ସିଷ୍ଟମ ଭାଇ। ଆଉ ବର୍ତ୍ତମାନ ତରବାଲୁ ଡେଇଁ ବର୍ତ୍ତମାନ ଆସିଗଲା ସହଦପୁର ରାସ୍ତା। ମାନେ ଏଇ ରାସ୍ତାଟାର ନାଁ ଆମର ମନେ ନାହିଁ, ଗାଁ ନାଁଟା। ଏ ଟର୍ଣ୍ଣିଂ ପଏଣ୍ଟ ତ ବୁଲିବା ଆଉ। ଭାଇ ଯିଏ ଯୋଉଟେ ଖାଇକି ଶୋଇଲେଣି, ଡ୍ରାଇଭର କିନ୍ତୁ ଭାଇ ଶୋଇପାରିବନି। ଡ୍ରାଇଭର ତା ଡ୍ୟୁଟି, ରାତି ଡ୍ୟୁଟି, ଖଟିବଟା ଘଟିବ। କ'ଣ କରିବା ଭାଇ। କାଲିଠୁ ଭାଇ ଗାଡ଼ିରେ ଚଢ଼ିଲିଣି ଯେ ଏପର୍ଯ୍ୟନ୍ତ ଗାଡ଼ିରୁ ମାନେ ଓହ୍ଲେଇ, ଗାଡ଼ି କୋଉଠି ରେଷ୍ଟ ନାହିଁ ଗାଡ଼ିକି। ରସି ଭିଡ଼ା ହେଇଥିଲା ଭାଇ, ରସି ଢିଲା। କ'ଣ କରିବ ଏକୁଟିଆ ମଣିଷ ଗାଡ଼ିଟାକୁ କେମିତି ନେଇକି ଯିବ। ପାଖରେ ଭାଇ ସବୁ ହାଲି, ମାନେ ସବୁ ଲୋକ ହାଲିଆ ହେଇଯାଇଛନ୍ତି। ଆଖୁ ନେବା କଥା ନୁହଁ। ଆଖୁରେ କେହି ଯିବାକୁ ମଙ୍ଗିଲେନି, ସମସ୍ତଙ୍କୁ ଭାଇ ହାଲିଆ। କ'ଣ କରିବେ। ରହିଯା ପାଲ ଟେକିକି ଲଉଟେଇଦେବ ଭାଇ। ରାସ୍ତାଟା କି ଅବସ୍ଥା ହେଇଛି। ତରବାଲୁଆ ଡେଇଁଲା ପରେ ରୋଡ଼ରେ ରାସ୍ତାଟି ତିଆରି ହେଉଛି। ସରି ରାସ୍ତା ନୁହଁ, ପୋଖରୀ ଖୋଳା ହେଉଛି ଭାଇ। ରାସ୍ତା ଭାଇ ପିଚୁ ନାହିଁ ଆଉ, ମାଟି ଟୋଟାଲ ମାଟି ଗୋଟେ ପରସ୍ତ ପୁରା ମାଟି ମାନେ ପଡ଼ି ବସିକି ଅଛି। କ'ଣ କରିବା ଭାଇ। ଏତିକି ରାତିରେ ଆଇଛି ବୋଲି, ନହେଲେ ଦିନ ବେଳେ ହେଇଥିଲେ ଜାଗାରେ ମାନେ ଆଖୁ ଖାଇ ଯାଇଥାନ୍ତେ। এইটিরে ଆଖୁ ଗଲା ହେଇଟିରେ ଆଖୁ ଗଲା। ଗୋଟେ ଭିଡ଼ି ଖାଇଥାନ୍ତା, ପୋକ ଖାଇଥିଲା। ଆଖୁରା ଥୁଆ ହେଇଛି ତ ବାହାରେ, ଫଳିଥିଲେ ତୋଳିକି ଖାଇଦେବ। ଏଭଳିଆ ଲୋକ ଭାଇ। ରାସ୍ତାର ହାଲତ ଭାଇ ଦେଖୁଛନ୍ତି। ଗାଡ଼ି ଖାଲି ଧଡ଼ ଖଡ଼ ଲୋଡ଼ ହେଇଯିବ ବୋଲି, ନହେଲେ ଡିଆଁକି ଫୋପାଡ଼ନ୍ତା ଟାର। ଲୋଡ଼
ହେଇଛି ବୋଲି ଆମେ ଦାବିଟି ଯାଉଛି। ପାଲୋ ଭାଇ ଭିଡ଼ିଓ କରି ହଉନି। ଭାଇ ପୁରା ଗହଳି ନୁହଁ କି କେଉଁ ଗହଳି କ'ଣ କେଜାଣି। ଏଠି ପ୍ରୋଗ୍ରାମ ହେଲାଣି 10 ଦିନ 12 ଦିନ ହେବ ମୁଁ ଜାଣିବାରେ। ମାରି ଯାତ୍ରା ହଉଥିଲେ ଯାଇ ହବନି। ନାଇଁ ଓଜନ ହେଇଯାଇଛି ଆଖୁ ଭାଇ କାହିଁ ଭିଡ଼ନି। ରୋଡ ଉପରେ ଏତେ ଜାମ ଥିଲା କଣ କହିଲ ଏତେ ଜାମ ହେଇଯାଇଛି। ନାଇଁ ଶୁଣୁନ କଣ କହିଲ ତମେ ଜାଣିନ ଫଙ୍କସନଟା ଚାଲିଛି ତମ ଗାଁରେ ହଉଥାନ୍ତା। ମୁଁ ନାଇଁ ତମ ଗାଁରେ ହଉଥାନ୍ତା। ଭାଇ ନୁହଁ ତମ ବିବେକ ନାହିଁ। ତମେ ଆଇଛ ଇଆଡେ ତମ ବିବେକ ନାହିଁ ବୋଲି ତମେ ପୁରେଇଛ ବାଟକୁ ହେଲା। ଯାଉନ 100 ଗିହଣା ଏଇନା ଖାଇ ଖାଇକା ଯିବ। 100 ଗିହଣା ଖାଇ ଖାଇକା ତମେ ଜାଣିବା ଦରକାର। ମନ ଇଚ୍ଛା ଆଖୁ ଖାଇଲେ ଆଗକୁ ଦେଇଦେବେ। ଏପଟେ ଦେଖେଇଲେଣି ଭାଇ ଏଠି ସହଯୋଗ ରାସ୍ତାରେ ଗଲା ବେଳକୁ ଏପଟୁ ହେଉଥିଲା ପ୍ରୋଗ୍ରାମ ହେଉଥିଲା। ଭାଇ ତଳେ ହେଉଛି ପ୍ରୋଗ୍ରାମ ମାନେ କୀର୍ତ୍ତନ ହେରିକା ହେଉଛି। ରୋଡ଼ ଉପରେ ଭାଇ କେଉଁ ଭଳିଆ ଗହଳି ତ ଆପଣ ଦେଖୁଥିବେ ଆଉ ଭିଡ଼ିଓଟା ଆଉ କେତେ ଗହଳି। ମାନେ ମୁଁ କହୁଛି ଭାଇ ଏତେ ତୁମେ ରୋଡ଼ ଉପରେ ଜାମ୍ ହେଇଛି କିଏ ଜାଣିଛି। ଆଉ ମୁଁ ତ ଏହା ପଚାରୁଛି ନା କ'ଣ କହିଲୁ ତ ଦେଖିବା ପୁରିବାକୁ କହିଲା। ଆରେ ଭାଇ ତୁମେ ବୋପା ରୋଡ଼ ତୁମେ ଏଇଠି ବୋପା ରୋଡ଼ରେ ଅଛି ଯେ ତୁମେ ବୋପା ରୋଡ଼ ତୁମେ କରୁଛ। ତମ ବୋପା ରୋଡ଼ ସେଇଟା ତ ତମେ ବୋପା ରୋଡ଼ ତୁମେ କରୁଛ ନାଚ କୀର୍ତ୍ତନ କରିବ। କୋଉ ଭଳିଆ ଲୋକ ଭାଇ ନା କ'ଣ କହୁଛୁ ମୁଁ କିଏ ନା ବିବେକ ତମର ନାହିଁ। ତମେ ଆସିବ ତ ବିବେକର ଏଠି କ'ଣ କଥା ରହିଲା ଭାଇ ବିବେକ।
ମାନେ ତମ ବିବେକ ତମକୁ ମାନେ ମାରିବା କଥା। ତମେ ରୋଡ଼ ଉପରେ ବିଲ ଭିତରେ ଷ୍ଟେଜ କରି ପ୍ରୋଗ୍ରାମ କରୁଛ, ରୋଡ଼ ଉପରେ ଗାଣ୍ଡି ମସ୍ତାନି କରୁଛ ମାନେ ଗାଡ଼ି ରଖିକି। ଗାଡ଼ି ପିଲା କଥା ହେଇକି ପିଲା କହୁଛନ୍ତି ଆଗକୁ ଚାଲ ଚାଲ। ଇଏ ଭାଇ ଗଜପତି ପିଲାଟା ତ, ଗଜପତି ଲୋକ ଯେ ସିଏ ନା କାହିଁକି ପୁରାଇଲୁ? ତମ ବିବେକ ନାମକ ନାହିଁ। ଆରେ ଭାଇ ତୁ ମଣିଷ ଛୁଆ ନା ଜାନୁଆରଟା? ହଁ ତୁ ରୋଡ଼ ଉପରେ କାହିଁ ଲୋକ ସାଇଡ଼ କରୁନ? ରୋଡ଼ ଉପରେ ଖାଲି କର ବୋଲି ଏଇଟା କ'ଣ ବାପା ରୋଡ଼? ଏଇଟା ବାପା ରୋଡ଼ ତମ ବାପା ରୋଡ଼ରେ ହେଉଛି, ବାପା ରୋଡ଼ରେ ତମେ ପ୍ରୋଗ୍ରାମ କରୁଛ। ଏଇଟା ଗାଡ଼ି ଯିବା ରୋଡ଼। ଭାଇ ଟ୍ୟାକ୍ସ ଦେଉଛୁ ହକ ଗାଡ଼ି ଗଡ଼ିବା ପାଇଁ। ଗାଡ଼ି ଭାଇ ସୋରୁମ୍ ବାହାରିନଥିବ ଆଗ ଟ୍ୟାକ୍ସ ଦେବୁ, ଗାଡ଼ି ଆଗ ପଛେ ଗାଡ଼ି ଆଉଛି। ହଁ ବିବେକ ପଚାର ତୁ କିଏ ଭାଇ? ବିବେକ ପଚାରିବୁ ତୁ? ଏଥର ଔକାତ ଅଛି ବେ। ଖାଲି ଭାଇ ଲୋଡ଼ ଗାଡ଼ି ବୋଲି, ନହେଲେ ତ ଦେଖିଥାନ୍ତୁ। ତୁ ତ ପଚାରିଲୁନି କ'ଣ କହୁଛୁ ତ କ'ଣ କହୁଛୁ ଛଡ଼େଇ ଦେଇଥାନ୍ତି। ବୁଦ୍ଧି ଭାଇ ବାଟ ବଣା ହେଇଯିବ କାଳେ। କ'ଣ କରୁଛୁ ତ ଛାଡ଼ିଯିବ। ଭିଡ଼ିଓଟା ଦେଖିକି ଭାଇ ଚେତି ଯା, ନହେଲେ କେଉଁଦିନ ମାଫ ନେବୁ। କେଉଁଦିନ ବି ଆଉ କହିବୁନି ଯେ ଏମିତି କୌଣସି ଡ୍ରାଇଭରକୁ ଏମିତି କଥା କହିବୁନି। ଆଉ ତମର ଔକାତ ନାହିଁ ଯଦି, ଜାଗା ନାହିଁ ତମର ରୋଡ଼ ଉପରେ କ'ଣ ମସ୍ତାନି କରିଯିବେ? ପ୍ରୋଗ୍ରାମ ହେଉଛି ବିଲ ଭିତରେ। ତମ ବିଲ ଭିତରେ ଏତେ ଜାଗା ଅଛି, ଚାରିପଟେ ଆଗ ଠିଆ ହେଉନ। ପ୍ରୋଗ୍ରାମ ଷ୍ଟେଜ୍ କରିଦେବ, ବିଲ ଚାରିପଟେ ଛିଡ଼ା ହେବ। ଦେଖ କେତେ ଦେଖୁଛ। ରୋଡ଼ ଉପରେ କ'ଣ ବାପା ରୋଡ଼ ଭଳିଆ ତମେ ଜାମ୍ କରିବ? କ'ଣ ଏଇ ବାପା ରୋଡ଼ ତମର? ଦେଖନ୍ତୁ ଭାଇ ଆଗକୁ ବାଙ୍କୋଇ ରୋଡ଼ ଆସିଲା। ଆଗକୁ କ'ଣ ହେଉଛି ଦେଖାଯାଉ। ମୁଁ ଭାବିଲି ଆଖୁ ରୋଡ଼ରେ କେହି ଭିଡ଼ିଓ ନାହିଁ, ଆରାମରେ ପଳେଇବି। ଏ ଭାଇ ଦାଣ୍ଡି ବି ଦେଖ ମାନେ ରୋଲ୍ ଦେଖାଉଛି। ଭାଇରେ ତମେ ଯିଏ ବି ହଉଥା ନା କାହିଁକି, କୌଣସି ଡ୍ରାଇଭରକୁ ମିସବିହେଭ୍ କରିବାର ଅଧିକାର ତମର ନାହିଁ। ତମ କେସ୍ କହିଲେ ମିସବିହେଭ୍ କରିବାକୁ। ଦେଖୁଛ ତ ଭାଇ ଆଜିକାଲି ଏଇଭଳିଆ ଦୁନିଆ। ଆଉ ମୁଁ ମନା କରୁଛି ଆଖୁ ଭିଡ଼ନି, ମନ ଇଚ୍ଛା ଭାଇ ଆଖୁ ଭିଡ଼ି ପକେଇଲେ। ଭାଇ ଏଇ ଯେଉଁ ଗୋଟେ ଚାଷୀର ପେଟର ମାରିକି ସେ ମାନେ ଫସଲ କରିଛି 2 ପଇସା ପାଇବ ବୋଲି, ତମେ ଯେଉଁ ଜିନିଷଟା ଖାଇଦେଲନି, ଏ ଜିନିଷଟା ଭାଇ ତମର କେଉଁ ବାଟେ ଯିବ ତମେ କେହି ଜାଣିବନି। ତମେ 5 ଟଙ୍କା ଗୋଟେ ଚାଷୀର ଖାଇଛ ନା, ଯେତେକ ବି ଭାଇ ଖାଇଛ ଏଠି ତୋର ଆଗକୁ ଭାଇ ସାଗୁରୁକୁ ଆଗକୁ ପ୍ରୋଗ୍ରାମଟା ହେଉଛି। ଯେତେକ ଲୋକ ଭାଇ ଖାଇଛ ସେଠି, କେବେ ଭାଇ ତମେ ଏଇ ଯେଉଁ ଟିକେ ଖଣ୍ଡେ ଖାଇଛ 10 ଖଣ୍ଡ ତମର ଏଇଟା ଯିବାଟା କମ୍ପଲସରି ଭାଇ। ଏଇଟା ମନେ ରଖିଛ। ଗୋଟେ ଗାଡ଼ିରେ ଲୋଡ଼ ହେଇଛି ଭାଇ ଖାଇଦେବ ବୋଲି ଭାବୁଛ ନା କ'ଣ? ଡ୍ରାଇଭରଟା ଖାଇଦେଲେ ଭାଇ ମୋର ଭାଇ ଯେତିକି ମୁଁ ଶୁଣିବି ଗାଳି ମାଲିକଠୁ ଓଜନ ହେଲା ପରେ, ସେଇ ଜିନିଷଟା ତମେ ଯେଉଁ ଜିନିଷଟା ଖାଇଛ କେବେ ଭାଇ ଖଣ୍ଡେଟା ତମର 5 ଖଣ୍ଡ ହେଇକି ଯିବାଟା କମ୍ପଲସରି ଭାଇ, ନିହାତି ଯିବ। ଏଇଟା ମନେ ରଖିଥ। ଖାଲି ଲୋଡ଼ ହୋଇଛି ମାନେ ଗହଳି ରାସ୍ତାରେ ତମେ ଭିଡ଼ି ଦେଲ, ନିଜ ସାମାନଟା ହେଇଥାନ୍ତା ଯଦି ଭିଡ଼ିକି ନେଇଥାନ୍ତା କେମିତି ଲାଗିଥାନ୍ତା? ଏଇଭଳିଆ ଭାଇ ଆଜିକାଲି ଦୁନିଆ ଚାଲିଛି। ଏଇଭଳିଆ ଲୋକ ଭାଇ ଇଏ ବା ଲୋକ ଆଜିକାଲି ଲୋକ ଯେଉଁ ଭଳିଆ ବା କହୁଛି ଆଖୁ ଭିଡ଼ନି, ସେ ମୋତେ ରୋଲ୍ ଦେଖାଉଛି। ଏମିତି ବାପା ରୋଡ଼ ପ୍ରୋଗ୍ରାମ କରୁଛ ଗାଡ଼ି। ଆମେ ଭାଇ ଗାଡ଼ି କରିଛୁ ଆମେ ଭାଇ ଡ୍ରାଇଭର ହେଇକି କେତେ ଯଦି ଆଖୁ ଲୋଡ଼ କରୁଛୁ, ଆମେ ନେବାକୁ ଇଚ୍ଛା କରୁନୁ। ସମସ୍ତଙ୍କ ପେଟ ପାଇଁ ଆମେ ଖଟୁଛେ।
ତୁମେ ଏଇ ଜିନିଷଟା ଖାଇଦେଲେ କ'ଣ ବଡ଼ ଲୋକ ହେଇଯିବୁ ନା କୋଟିପତି ହେଇଯିବୁ? କେବେ ବି ହେଇପାରିବୁନି। £5 ଖାଇଛି, ତମେ କୋଉ ପଟେ 10 ଟଙ୍କା ଯିବ କେହି ଜାଣିବନି। ଜୟ ଜଗନ୍ନାଥ, ରହିଲି।